ତମେ କମ୍ପ୍ଲେନ୍ କରୁଛ କି ତମ ପାଖରେ ଗୋଟେ ପିନ୍ଧିବା ପାଇଁ ଭଲ ଜୋତା ନାହିଁ। ଏମିତି ବି ବହୁତ ଲୋକ ଦୁନିଆରେ ଅଛନ୍ତି ଯାହା ପାଖରେ ଗୋଡ଼ ହିଁ ନାହିଁ। ତମେ କମ୍ପ୍ଲେନ୍ କରୁଛ କି ରହିବା ପାଇଁ ତମ ପାଖରେ ଗୋଟେ ସୁନ୍ଦର ଘରଟେ ନାହିଁ। ଏମିତି ବି ବହୁତ ଲୋକ ଅଛନ୍ତି ଆଜ୍ଞା ଦୁନିଆରେ ଶୋଇବା ପାଇଁ ଜାଗା ଖଣ୍ଡେ ହିଁ ନାହିଁ। ତମେ କମ୍ପ୍ଲେନ୍ କରୁଛ କି ଆଜି ମା ଘରେ ମାଛ କି ଚିକେନ୍ ଟିକେ କଲାନି। ଏମିତି ବି ଦୁନିଆରେ ବହୁତ ଲୋକ ଅଛନ୍ତି ଖାଇବା ପାଇଁ ବହୁତ ସଂଘର୍ଷ କରୁଛନ୍ତି ହେଲେ ଖାଇବା ହିଁ ମିଳୁନାହିଁ। ଆଜ୍ଞା ଗୋଟେ କଥା ଆଦେହରେ ଆମେ ଚିନ୍ତା କରିବା ଦରକାର। ଆମ ପାଇଁ ଯେଉଁଟା ଠିକ୍ ସେଇଟା ସବୁବେଳେ ଆମ ପାଇଁ ଅଛି। ଆମେ ଆଶା କରିବାନି। ଭଗବାନ ଯେତେବେଳେ ଆମକୁ ଯେଉଁଟା ଦେଉଛନ୍ତି ସେଇଟା ଆମକୁ ଆକ୍ସେପ୍ଟ କରିବାର ଅଛି। ଆମେ ଆକ୍ସେପ୍ଟ ହିଁ କରିବା ଦରକାର। ଦୁନିଆରେ ଗୋଟେ କଥା, ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥ ସବୁବେଳେ କେବେ ତାଙ୍କ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରିବେ। ଆମେ କାହିଁ ଭାବିବା ଆମ କଥା ଏଇଟା ନାହିଁ, ଆମ କଥା ନାହିଁ ତ କ'ଣ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭଗବାନ ଆଜି ଦେଇନାହାନ୍ତି କାଲି ଦେବେ। ମୋତେ ମୋ ବୋଉ ସବୁବେଳେ ଗୋଟେ କଥା ଆଜି ପର୍ଯ୍ୟନ୍ତ କହିଛି କି ବାବୁରେ ଚିନ୍ତା କରିବୁନି, ତୋ ପାଖରେ ଯଦି ଆଜି ଗୋଟେ ଫୋନ୍ ନାହିଁ ତାହେଲେ ଗୋଟେ ସମୟ ଏମିତି ଆସିବ ତୋ ସାଙ୍ଗ ପାଖରେ ଯଦି ଆଜି ଫୋନ୍ ଅଛି ତୋ ପାଖରେ ନାହିଁ, ଗୋଟେ ସମୟ ଏମିତି ଆସିବ ତା ଫୋନ୍ଟା ପୁରୁଣା ହେଇଯିବ, ତୋ ପାଖରେ ଗୋଟେ ନୂଆ ତାଠାରୁ ଭଲ ଫୋନ୍ ଥିବ। ଆଉ ଏଇଟା ହିଁ ସତ, ଏଇଟା ହିଁ ରିଏଲିଟି। ଏଇଟା ମୋ ଲାଇଫ୍ରେ ମୁଁ ଦେଖିଛି। ମୁଁ କେଉଁ ରାଜା ଅମିର କୋଟିପତି ଘରର ଛୁଆ ନୁହଁ ଆଜ୍ଞା। ମୁଁ ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। ଅଭାବ ଦେଖିଛି କିନ୍ତୁ କେବେ ଅଭାବ ଫିଲ୍ କରିନି, କାହିଁକିନା ବାପା କେବେ ଅଭାବ ଫିଲ୍ କରିବାକୁ ଦେଇନାହାନ୍ତି। ଜୟ ଜଗନ୍ନାଥ।